ନମସ୍କାର ଦର୍ଶକ ବନ୍ଧୁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସୋଡ଼ିଆ ରୋଷେଇରେ ଅନେକ ଅନେକ ସ୍ୱାଗତ ଆଜି ମୁଁ ଆପଣମାନଙ୍କ ସହିତ ସାହି ପନିରର ରେସିପି ସେୟାର କରିବି ରେସିପି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାହି ପନିର୍ ବନାଇବା ପାଇଁ ଏଠି ଦେଖନ୍ତୁ ମୁଁ ପନିର୍କୁ ଏମିତି ମୋଟାମୋଟା ସାଇଜ୍ରେ କାଟି ନେଇଛି ଗ୍ୟାସ୍ରେ ମୁଁ ଫ୍ରାଏ ପ୍ୟାନ୍ଟି ବସାଇ ନେଇଛି ଆପଣ ଚାହିଁଲେ ଏଇଠି କଢ଼େଇରେ ମଧ୍ୟ କରିପାରିବେ ସେଥିରେ ଗୋଟିଏ ଚାମଚ ତେଲ ଓ ଗୋଟିଏ ଛୋଟ ଖଣ୍ଡ ବଟର୍ ଦେଇଦେଉଛି ବଟର୍ ମେଲ୍ଟ ହେବା ପରେ ସେଥିରେ ଗୋଟିଏ ଚାମଚ ଜିରା ଅଳ୍ପ ଡାଲଚିନି ଗୋଟିଏ ଅଳେଇଚ ଦୁଇଟା ଗୁଜୁରାତି ତିନୋଟି ଲବଙ୍ଗ ଓ ଗୋଟିଏ ତେଜପତ୍ର ଦେଇଦେବା ଏବେ ସେଥିରେ ଦଶ କୋଲା ରସୁଣ ଗୋଟିଏ ଛୋଟ ଖଣ୍ଡ ଅଦା ତିନୋଟି କଞ୍ଚା ଲଙ୍କାକୁ ଏମିତି ମଝିରେ ଦୁଇ ଫାଲ କରିକି ଦେବା ଗୋଟିଏ ବଡ଼ ପିଆଜକୁ ଲମ୍ବା ଲମ୍ବା କାଟିକି ସେଥିରେ ଦେଇଦେବା ଏବେ ଏସବୁକୁ ଅଳ୍ପ ଭାଜି ନେବା ଏବେ ସେଥିରେ ତିନୋଟି ଟମାଟୋକୁ ଏମିତି ଲମ୍ବା ଲମ୍ବା କାଟିକି ଦେଇଦେବା ଗୋଟିଏ ପିଆଜରେ ତିନୋଟି ଟମାଟୋ ଦେବା ତାହେଲେ ସାହି ପନିରର ଟେଷ୍ଟଟି ଭଲ ଲାଗିଥାଏ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଛଅ ସାତଟି କାଜୁ ଦେଇଦେବା ଟମାଟୋ ଓ ପିଆଜ ସଫ୍ଟ ହେବା ପର୍ଯ୍ୟନ୍ତ ଏସବୁକୁ ଆମେ ଭାଜି ନେବା ଏହାକୁ କିଛି ସମୟ ପାଇଁ କଭର୍ କରିଦେବା ଯାହାଦ୍ୱାରା କି ଟମାଟୋ ଓ ପିଆଜ ଜଲ୍ଦି ସଫ୍ଟ ହୋଇଯିବ କିଛି ସମୟ ପରେ ଏହାର ଲିଟ୍ ଖୋଲିକି ଦେଖିବା ଏବେ ଦେଖନ୍ତୁ ଟମାଟୋ ଓ ପିଆଜଟି ପୁରା ଭଲ ଭାବରେ ସିଝିଗଲାଣି ଏସବୁକୁ ଅଳ୍ପ ଚଳାଇ ନେବା ଏସବୁକୁ ଆମେ ଥଣ୍ଡା କରିନେବା ଏଥିରୁ ତେଜପତ୍ର ଓ ଅଳେଇଚକୁ ମୁଁ କାଢ଼ି ନେଇଛି ଥଣ୍ଡା ହେବା ପରେ ଏସବୁକୁ ମୁଁ ଗୋଟିଏ ଗ୍ରାଇଣ୍ଡର ଜାର୍କୁ କାଢ଼ି ନେଇଛି ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ଚିକଣ କରିକି ବାଟି ନେବା ଏବେ ଦେଖନ୍ତୁ ଏସବୁକୁ ମୁଁ ଚିକଣ କରିକି ବାଟି ନେଇଛି ଗ୍ୟାସ୍ରେ ମୁଁ ପ୍ୟାନ୍ଟିଏ ବସାଇ ନେଇଛି ସେଥିରେ ଦୁଇ ଚାମଚ ତେଲ ଦେଇଦେଉଛି ସେଥିରେ ହାଫ୍ ଚାମଚ ବଟର ଦେଇ ଦେଉଛି

ଏଥିରେ ଅଧା ଗ୍ଲାସ୍ ପାଣି ଦେଇକି ସବୁକୁ ଭଲ ଭାବରେ ମିଶାଇ ନେଉଛି ଏହାକୁ କଭର୍ କରିକି ଦଶ ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ିଦେବା ମୋତେ ଏଥିରେ ପାଣିର ମାତ୍ରା କମ୍ ଲାଗିଲା ସେଥିପାଇଁ ମୁଁ ଏଥିରେ ଆହୁରି ଅଧା ଗ୍ଲାସ୍ ପାଣି ଆଡ଼୍ କରି ନେଇଥିଲି ଏବେ ଏହାର ଲିଟ୍ ଖୋଲିକି ଦେଖିବା ଏବେ ଦେଖନ୍ତୁ ମସଲା ଗୁଡ଼ିକ ଭଲ ଭାବରେ ଫୁଟିଗଲାଣି ଏବେ ଏହାକୁ ଅଳ୍ପ ଚଳାଇ ନେବା ଏବେ ଏଥିରେ ଆମେ ଗୋଟିଏ ଚାମଚ ସାହି ପନିର୍ ମସଲା ଦେଇଦେବା ସବୁକୁ ଭଲ ଭାବରେ ମିଶାଇ ନେବା ଏବେ ଏଥିରେ ଆମେ ଗୋଟିଏ ଗୋଟିଏ କରି ସବୁ ପନିର୍କୁ ଦେଇଦେବା ପନିର୍ ଦେଇସାରିବା ପରେ ସେଥିରେ ଆମେ ଗୋଟିଏ ଚାମଚ କସୁରୀ ମେଥି ଦେଇଦେବା ଆପଣ ଚାହିଁଲେ ଏହି ସମୟରେ ଏଥିରେ ଅଳ୍ପ ଚିନି ମଧ୍ୟ ଆଡ଼ କରିପାରିବେ ମୁଁ ଏଠି ଚିନି ଆଡ଼୍ କରୁନି ଏବେ ଏଇ ସବୁକୁ ଆମେ ଭଲ ଭାବରେ ମିଶାଇ ନେବା ଏବେ ଏଥିରେ ଆମେ ଦୁଇ ଚାମଚ ଫ୍ରେଶ୍ କ୍ରିମ୍ ଆଡ଼୍ କରିନେବା ସବୁକୁ ଭଲ ଭାବରେ ମିଶାଇ ନେବା ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ଟି କରିଦେବେ এইপৰি আগক নোৱাৰিপি জানিব মই চেনেলক সবসক্ৰাইব কৰি দিবি এবাৰ প্ৰস্তুত হৈগল আমাৰ চাহি পনীৰ কেমি লাগু কমেণ্ট কৰি নিশ্চিত জানে তাৰ আজি এতিকি পুনি দেখা হ'ব আগতে নোৱাৰিপিৰে সেই পৰ্যন্ত ৰমস্কাৰ